ନମସ୍କାର ଫ୍ରେଣ୍ଡସ୍, ମୁଁ ସଂଗ୍ରାମ, ଫ୍ୟାକ୍ଟସ୍ ଇନ୍ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓରେ ଏଣ୍ଡ ଯାଏ ଦେଖନ୍ତୁ। ଫ୍ରେଣ୍ଡସ୍, ହିମାଚଳ ପ୍ରଦେଶ ଭାରତର ଏମିତି ରାଜ୍ୟ ଅଟେ, ଯାହାକୁ ଭାରତର ସବୁଠୁ ସୁନ୍ଦର ରାଜ୍ୟ ବୋଲି ମାନାଯାଏ ଏବଂ ଏହାର ରାଜଧାନୀ ସିମଲା ପୁରା ଭାରତରେ ପ୍ରସିଦ୍ଧ ଅଟେ, ଯେଉଁଠାରେ ଭାରତର ଅଧିକାଂଶ ଲୋକ ଛୁଟି କଟାଇବା ପାଇଁ ଯିବାର ଇଚ୍ଛା ରଖନ୍ତି। କିନ୍ତୁ ଏହି ରାଜ୍ୟର ଏମିତି କିଛି କଥା ଅଛି, ଅଧିକାଂଶ ଲୋକଙ୍କୁ ଅଜଣା ଅଟେ। ତାହେଲେ ଆଜି ମୁଁ କହିବାକୁ ଯାଉଛି ହିମାଚଳ ପ୍ରଦେଶର ଏମିତି କଥା, ଯାହା ଆଶ୍ଚର୍ଯ୍ୟ କରିପାରେ। ହିମାଚଳ ପ୍ରଦେଶ ଭାରତର ଉତ୍ତରରେ ସ୍ଥିତ ଏକ ଛୋଟ ରାଜ୍ୟ ଅଟେ, ଯାହା ବହୁତ ସୁନ୍ଦର ଆକର୍ଷଣୀୟ ରାଜ୍ୟ ଅଟେ। ହିମାଚଳ ପ୍ରଦେଶର ପାଖାପାଖି 65% ଭାଗ ଘନ ଜଙ୍ଗଲରେ ଭରା ହୋଇଛି ଏବଂ ଏହି ରାଜ୍ୟର ବହୁତ ସାରା ଭାଗକୁ ଦେଖିକରି ଏହା ଅନୁଭବ ହୁଏ, ଏହି ରାଜ୍ୟର ଚତୁଃପାର୍ଶ୍ୱ ପାହାଡ଼ ଏବଂ ହିମାଳୟ ଚାଦରରେ ଘେରା ହୋଇଛି। ହିମାଚଳ ପ୍ରଦେଶ, ଯାହାର ରାଜଧାନୀ ଦୁଇ ଭାଗରେ ବଣ୍ଟା ହୋଇଛି। ଗ୍ରୀଷ୍ମରେ ଏହାର ରାଜଧାନୀ ସିମଲା ଅଟେ ଓ ଶୀତରେ ଏହାର ରାଜଧାନୀ ସିମଲାରୁ ଧର୍ମଶାଳା କରିଦିଆଯାଏ। ସିମଲା ଏତେ ସୁନ୍ଦର ସହର ଅଟେ, ଯାହାକୁ ଦେଖିକରି ଆପଣ ଆଶ୍ଚର୍ଯ୍ୟଚକିତ ହେବେ ଏବଂ ଆପଣଙ୍କୁ ଅନୁଭବ ହେବ ଆପଣ ଭାରତର କେଉଁ ଅନ୍ୟ ଦେଶକୁ ଆସିଛନ୍ତି। ଏହା ଛଡ଼ା ଧର୍ମଶାଳା ନିଜ ସୁନ୍ଦରତା ଏବଂ ଧାର୍ମିକ ସ୍ଥଳ ଭାବେ ଜଣାଯାଏ। ଧର୍ମଶାଳାରେ ଅନେକ ଗୁଡ଼ିଏ ତିବେତାନ ସମ୍ପ୍ରଦାୟର ଲୋକ ରୁହନ୍ତି। ଏହି କାରଣ ପାଇଁ ଧର୍ମଶାଳାରେ ପ୍ରାୟ 28% ଲୋକ ବୌଦ୍ଧ ଧର୍ମକୁ ମାନନ୍ତି ଏବଂ ଏହି ସହରର ବୌଦ୍ଧ ଧର୍ମର ପ୍ରଭାବ ଦେଖିବାକୁ ମିଳେ। ଏହି ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଜୟରାମ ଠାକୁର ଏବଂ ରାଜ୍ୟପାଳ ଶ୍ରୀଯୁକ୍ତ ବନ୍ଦାରୁ ଦତ୍ତାତ୍ରେୟ ଅଟନ୍ତି। ଏହି ରାଜ୍ୟର ଖଜ୍ଜର ନାମରେ ଏକ ଜାଗା ଅଛି, ଯାହା ଏତେ ସୁନ୍ଦର କି ଏହାକୁ ମିନି ସୁଇଜରଲ୍ୟାଣ୍ଡ କୁହାଯାଏ। ହିମାଚଳ ପ୍ରଦେଶକୁ ଆସୁଥିବା ଅଧିକାଂଶ ଇସ୍ରାଏଲ ଟୁରିଷ୍ଟ କାଜଲ ନାମରେ ଏକ ଜାଗାରେ ରୁହନ୍ତି ଏବଂ ଏଠାରେ ବସ୍ତ୍ର ଓ ଖାଦ୍ୟପେୟ ଇସ୍ରାଏଲ ଭଳି ମିଳିଥାଏ। ଏଠାକାର ବୋର୍ଡରେ ହିବ୍ରୁ ଭାଷାରେ ଲେଖା ହୋଇଥାଏ। ଏହି କାରଣ ପାଇଁ ଏହି ଜାଗାକୁ ମିନି ଇସ୍ରାଏଲ କୁହାଯାଏ। ହିମାଚଳ ପ୍ରଦେଶର ମୋଲାନା ନାମରେ ଏକ ଗାଁ ଅଛି। ଏଠାକାର ଲୋକେ ନିଜକୁ ଆଲେକ୍ଜାଣ୍ଡର ଦ ଗ୍ରେଟ୍ର ବଂଶଧର ମାନନ୍ତି ଏବଂ ବୋଧ ହୁଏ ଏଠାକାର ଲୋକେ ଅନ୍ୟ ଜାତିର ଲୋକଙ୍କୁ ଅଛୁଆଁ ମାନନ୍ତି। ଏହା ପର୍ଯ୍ୟନ୍ତ କୁହାଯାଏ, ବାହାର ଲୋକମାନଙ୍କୁ ଏହି ଗାଁର କୌଣସି କବାଟ ଛୁଇଁବା ମନା ଅଟେ। କେରଳ ପରେ ହିମାଚଳ ପ୍ରଦେଶ ଏମିତି ରାଜ୍ୟ ଅଟେ, ଯେଉଁଠାରେ ଭ୍ରଷ୍ଟାଚାରର ମାତ୍ରା କମ୍ ଅଟେ। ଏହି କାରଣ ପାଇଁ ଏଠାରେ ଗରିବମାନଙ୍କର ମାତ୍ରା କମ୍ ଅଟେ ଏବଂ ଏହା ପୁରା ଜନସମୂହର 8% ଅଟେ। ଏଥିପାଇଁ ଏହା ଭାରତର ତୃତୀୟ ଭଲ ରାଜ୍ୟ ଅଟେ। ହିମାଚଳ ପ୍ରଦେଶର ଲୋକମାନଙ୍କର ରହଣି ସହଣି ବହୁତ ଭଲ ଅଟେ, ଯାହାକି କେରଳ ପରେ ଦ୍ୱିତୀୟରେ ଆସିଥାଏ। ଜମ୍ମୁ କାଶ୍ମୀର ପରେ ହିମାଚଳ ପ୍ରଦେଶ ଭାରତର ବଡ଼ ସେଓ ଉତ୍ପାଦକ ଅଟେ। ଦାର୍ଜିଲିଂ ପରେ ସିମଲା ଏମିତି ସହର ଅଟେ, ଯେଉଁଠାରେ ଆପଣ ଟୟ ଟ୍ରେନ୍ ଦେଖିପାରିବେ ଏବଂ ଏଠାକାର ଟୟ ଟ୍ରେନ୍କୁ ୟୁନେସ୍କୋ ସାଇଟ୍ର ବନାଯାଇଛି। ଏହି ରାଜ୍ୟରେ ତିନୋଟି ମୁଖ୍ୟ ନ୍ୟାସନାଲ୍ ପାର୍କ ଅଛି। ସେଗୁଡ଼ିକ ହେଉଛି pin valley national park, the great Himalayan national park ଏବଂ ଇନ୍ଦରକିଲା ନ୍ୟାସନାଲ୍ ପାର୍କ। ସିମଲାରେ ଶିକ୍ଷିତଙ୍କ ମାତ୍ରା 2011 ଅନୁସାରେ ପାଖାପାଖି 83% ଅଟେ, ଯାହାକି ଏହାକୁ ଭାରତର 11ତମ ଶିକ୍ଷିତ ରାଜ୍ୟ ବନାଏ। ହିମାଚଳ ପ୍ରଦେଶର ଲୋକସଂଖ୍ୟା ପାଖାପାଖି 61 ଲକ୍ଷ ଅଟେ ଏବଂ ଏଠାକାର 95% ଲୋକ ହିନ୍ଦୁ ଧର୍ମ ପାଳନ କରନ୍ତି। ସିମଲା ନିଜର ବୋର୍ଡିଂ ସ୍କୁଲ ପାଇଁ ପୁରା ଭାରତରେ ଜଣାଯାଏ। ବଲିଉଡ଼ର ଅଧିକାଂଶ ଫେମସ୍ କଳାକାର ହିମାଚଳ ପ୍ରଦେଶରୁ ଆସିଛନ୍ତି। ଏଠାରେ 2013ରେ ଏକ ନିୟମ କରାଗଲା ଯେ ପବ୍ଲିକ ପ୍ଲେସରେ ସିଗାରେଟ ପିଇବା ମନା ଅଟେ। ଏଠାରେ ଦେଶର ପ୍ରଥମ ହାଇଡ୍ରୋ ଇଲେକ୍ଟ୍ରୋନିକ୍ ପାୱାର ଷ୍ଟେସନ ତିଆରି କରାଗଲା, ଯାହା 8418 ମେଗାୱାଟ ବିଜୁଳି ତିଆରି କରେ। ଏଠାରେ ଅଧିକ ଖେଳାଯାଉଥିବା ଖେଳ ଆଇସ୍ ସ୍କେଟିଂ ଅଟେ, ଯାହା ପାଇଁ ଏଠାରେ ଏସିଆର ପ୍ରଥମ ଆଇସ୍ ସ୍କେଟିଂ ରିଙ୍କ୍ ପ୍ରଥମେ ବନାଯାଇଥିଲା। ଯଦି ଆପଣଙ୍କର ଇଚ୍ଛା ହୁଏ ହିମାଚଳ ପ୍ରଦେଶ ଯିବା ପାଇଁ, ତାହେଲେ ଫେବୃଆରୀରୁ ଏପ୍ରିଲ ମନ୍ଥ ଭିତରେ ଯାଆନ୍ତୁ। ତେବେ ଆପଣଙ୍କୁ ହିମାଚଳ ପ୍ରଦେଶର ଅସଲ ସୁନ୍ଦର ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।